ଆରେ ଆଗକୁ ଦଶହରାଟା ଅଛି, ଟଙ୍କା 5,000 ଦରକାର। ଏଇଠି ସାଙ୍ଗଟା ବଇଛି, ଯାଉଛି ଟଙ୍କା 5,000 ତାକୁ ମାଗିବି ଆଉ। ଆରେ ସାଙ୍ଗ ଯାହା ହଉ ମୁଁ ତତେ କେତେ ଖୋଜୁଥିଲି, ଅର୍ଜେଣ୍ଟ କଥା ଥିଲା। ଯାହା ତୁ ଆସିକି ମାନେ ହାବୁଡେ ପଡିଗଲୁ, ଆରେ ଭଲ ଲାଗିଲା। ଆଇଲି ସାଙ୍ଗ, ମୋର ବା ତୋ ପାଖରେ ଗୋଟେ କାମ ଥିଲା, ମୁଁ ତତେ ଦେଖିକି ସେଇଥିପାଇଁ ତୋ ପାଖକୁ ଆଇଲି। କଣ କାମ ଥିଲା କହୁନୁ? କହ। କାମଟା ହେଲା କହିବି ନାଇଁ କହିଦଉଛି। ପୁରା ଗୋଟେ ଅର୍ଜେଣ୍ଟ ଫୋନ ଆଇଲି। କଥା ହେଇଯା। ହ୍ୟାଲୋ, କଣ ହବନି? ହେ ମୋ ବାପାଟା ପୁରା। ଆଉ ତୁ ଟିକେ ନହେଲେ ଟିକେ ଚେଷ୍ଟା କଲେ ସବୁ ହବ। ହବନି କଣ? ହ୍ୟାଲୋ ଏଇ ଶଳାଟା କାଟି ସାରିଲି ଫୋନଟା। ହଉ ସାଙ୍ଗ କଣ କହୁଥିଲୁ କହିଲୁ? କହୁନୁ କହ ଶୁଣିବି। କଥାଟା ହେଲା ସିଏ ହେଇ ରହ ବା, ଆଉ ଗୋଟେ ଫୋନ ଆଇଲି। ହ୍ୟାଲୋ, କଣ ମନା କରିଦେଲା? ହେ ନା ମ, ତତେ କହିଲି ବାର କିରି ମନା କରିଦେଲା କେମିତି? ହ୍ୟାଲୋ ହେଇ ପୁଣି କାଟି ସାରିଲି। ବସେଇ ଉଠେଇ ଦେବେନି ଆଉ। ହଁ କଣ କହୁଥିଲୁ କହୁନୁ? ସାଙ୍ଗ କଣ ଏଇ ଯୋଉ କଣ କହୁଥିଲି କି, କଥାଟା ହେଲା ହେଇ ରହ, ଇଏ ଶଳା ଆକୁ ଧଇଲେ ବସେଇ ଉଠେଇ ଦେବେନି ଆଉ। ଅର୍ଜେଣ୍ଟ କଲ, ପୁରା ଅର୍ଜେଣ୍ଟ କଲ ପୁରା। କଥା ହେଇଯା। ହ୍ୟାଲୋ, କଣ? ଆରେ କାଲି ଯଦି ଗୁରୁବାର, ପରଦିନ ଶୁକ୍ରବାର। ହଁ ପରଦିନ କହୁନୁ। କଣ ପରଦିନ? ହ୍ୟାଲୋ ଏଇ ଶଳା, ଇଏ ଶଳା କାଟି ସାଇଲି। ହଉ ସାଙ୍ଗ କଣ କହିବା? ନାଇଁ ମୁଁ କଣ କହିବି, ତୁ କଣ କହୁଥିଲୁ ଆଗ କଣ, ତାପରେ ମୁଁ କହିବି। କଣ କହିବି ସାଙ୍ଗ, ଆଉ ଏଇ କଣ ଦଶହରାକୁ ଶ୍ୱଶୁର କଣ ପୁନେଇ ଡାକରା କରି ନେବେନି କହୁଛନ୍ତି। ନୂଆ ବାହାଘର ହେଲେ ତ ପୁଣ୍ୟ ଡାକରା ଡାକନ୍ତି ଆଉ। ତୁ ଯଦି ସାଙ୍ଗ ଟଙ୍କା 5,000 ଖଣ୍ଡେ ଦଅନ୍ତୁ, ଆଉ ମୁଁ ଟିକେ ଯାଇ ଶ୍ୱଶୁର ଘର ଆଡେ ବୁଲି ଆସନ୍ତି ଆଉ। ମୋର କଣ ଗୋଟେ କଲ୍ ଆଇଲି, ଅର୍ଜେଣ୍ଟ କଲ୍। କଥା ହେଇଯାଏ। ହ୍ୟାଲୋ ଶୁଣ, ମୁଁ ତାକୁ 5,000 ମାଗିବାକୁ ଯାଇଥିଲି, ସିଏ କଣ ମତେ ଓଲଟା 5,000 ମାଗିଲି। ଶୁଣ, ସିଏ ଯୋଉ ଭଳିଆ ଜନ୍ତୁ, ମୋ ଗାଡିଟାକୁ ଦେଖିଲେ ଶୁଣ ବନ୍ଧା ପକେଇକି ପଇସା ନେଇକି ଶ୍ୱଶୁର ଘର ପଳେଇବ। ମତେ ଏଠୁ ତୁରନ୍ତ ଭାଗିବାକୁ ପଡିବ ରେ ବାବା।